ଗୌରୀ ସୁଟିଂ ସେଟ୍ର ଡାଇରେକ୍ଟର, ମାନେ ଯିଏ ସବୁର ଏକ ନମ୍ବର, ଯାହାଦ୍ୱାରା ଆମେ ସମସ୍ତେ କଣ୍ଢେଇ ଭଳିଆ ନାଚୁ। ସମସ୍ତଙ୍କର ଚାବି ତାଙ୍କ ହାତରେ ଥାଏ। ତେଣୁ ଭଲ ହେଲେ ଆପଣ ତାଙ୍କୁ ଗାଳି ଦିଅନ୍ତି, ଖରାପ ହେଲେ ବି ଆପଣ ତାଙ୍କୁ ଗାଳି ଦିଅନ୍ତି, ଏ ହେ ଡାଇରେକ୍ଟର କିଛି ଜାଣିନି। କିନ୍ତୁ ଡାଇରେକ୍ଟର ସବୁ ଜାଣିଥାଏ। ତେଣୁ ଆସନ୍ତୁ, ଆମ ଡାଇରେକ୍ଟର ସହିତ କଥା ହେବା। ତାଙ୍କ ନାଁ ହେଉଛି ବନମାଳୀ ରଣା। ଚାଲନ୍ତୁ, ଆମେ ତାଙ୍କ ସହିତ କଥା ହେବା। ଭଲ କଥା କହିବି, ସିଏ ମୋର ଏମିତିରେ ବି ଦିଅର ହେବେ। ତ ଦିଅର ମହାଶୟ ଡାକିବି ନା ସାର୍ କହିବି, କ'ଣ କହିବି, ଆଗ ନିଜେ କୁହ। ଅଡ଼ିଏନ୍ସ ମାନେ ଜାଣୁଛନ୍ତି ଯେ ତମେ ମୋର ଦିଅର ହବ। That କହିସବୁ ବନୁ। ଆଜ୍ଞା, କୁହନ୍ତୁ। ତମ ସହିତ ଏଇଟା ମୋର କାମ କରିବା ଫାଷ୍ଟ ପ୍ରଥମ କାମ। ପ୍ରଥମ କାମ। ତ ମୁଁ ତମ ବିଷୟରେ ବହୁତ ଶୁଣିଥିଲି ଆଉ କାମ କଲା ପରେ ଜାଣିଲି ଯେ ତମ ଫର୍ମାଟ୍ କେମିତି। ମୋତେ ବି ଭଲ ଲାଗିଲା। ଗୌରୀ, ଆମେ ସମସ୍ତେ ଫିଲ୍ କରୁଛୁ ଯେ ଗୌରୀ ସରିଯାଉଛି। ତେଣୁ ଆମ ସମସ୍ତଙ୍କୁ ଯେତିକି ଦୁଃଖ ଲାଗୁଛି, ସେତିକି ହସି ହସି ଆମେ ଖାଲି ଏନ୍ଜୟ କରୁଛୁ, ମାନେ ଛାତି ଭିତରେ ପଥର ରଖିକି। ତେଣୁ ତମକୁ କ'ଣ ଫିଲ୍ ହେଉଛି? ଗୌରୀ ସରୁନାହିଁ। ଗୌରୀ ଆଉ ଗୋଟେ ଭିନ୍ନ ରୂପରେ ଦର୍ଶକ ସାମ୍ନାକୁ ଆସୁଛି, ପୁଣି ଏକ ନୂଆ ଗୌରୀ ହେଇକି, ତ୍ରିଲୋଚନୀ ଗୌରୀ। ଖାଲି ଫରକ ଏତିକି ଯେ ଆର୍ଟିଷ୍ଟ ନାହାନ୍ତି। ସବୁ ଜିନିଷ ଗୋଟେ ପରିବର୍ତ୍ତନ ଆସେ। ଏବେ ଗୋଟେ ସିରିଏଲର ନୂଆ ଧାରା ବି ଆରମ୍ଭ କରାଯାଇଛି ଯେ କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ବଦଳି ଦେଇକି, ଆର୍ଟିଷ୍ଟକୁ ବଦଳି ଦେଇକି, ଲୋକେସନକୁ ବଦଳି ଦେଇକି, ମୁଖ୍ୟ ଚରିତ୍ରକୁ ନେଇକି କାହାଣୀର ମୋଡ଼ ବଦଳି ଦେବା। ଠିକ୍ ଆମ କାହାଣୀ ବି ସେମିତି ଚାଲିଛି। ବର୍ତ୍ତମାନ ଗୌରୀକୁ ତ୍ରିଲୋଚନୀ ଗୌରୀ କରିଦିଆଯାଉଛି। ଆଶା କରୁଛି ଦର୍ଶକମାନଙ୍କ ମନୋରଞ୍ଜନ ଖୋରାକ ଯୋଗାଇବ ଆଉ ଆପଣମାନଙ୍କ ଭଲ ପାଇବା ବି ରହିବ। ଏବେ ମୁଁ ତୁମକୁ ଗୋଟେ ଏମିତି ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଠିକ୍ ଭାବରେ ଦେବ। ତମେ ସେଟ୍ ଭିତରେ ଥିଲାବେଳେ ଆମେମାନେ ସମସ୍ତେ ଏତେ ରୋଳା କରୁ, ଏତେ ରୋଳା କରୁ ଯେ ତମେ ବେଳେବେଳେ ବହୁତ ଇରିଟେଟ୍ ହେଇଯାଅ। ତ ଆକ୍ଚୁଆଲି ସେଇଟା ସେଇ ମୁହୂର୍ତ୍ତ ପାଇଁ ନା ନାଇଁ, ସତରେ ତମେ ଏତେ ଇରିଟେଟ୍ ହେଇଯାଅ ଯେ ତମର ସେ ରାଗଟା କଣ୍ଟିନ୍ୟୁ କରେ? ନା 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 ରାଗ କଣ୍ଟିନ୍ୟୁ କରେନି। ଯାହା ବି ଘଟେ, ଅନ୍ ସଟ୍ ଘଟେ। ସଟ୍ ପୂର୍ବରୁ ମୁଁ ଯେମିତି ଥାଏ ସେମିତି ଥାଏ, ସଟ୍ ପରେ ମଧ୍ୟ ସେମିତି ଥାଏ। କେବଳ ସଟ୍ ବେଳେ କେବଳ ଡିସିପ୍ଲିନ୍ ପାଇଁ ରାଗିବା ଦରକାର, ଅନ୍ୟ କାରଣ କିଛି ନଥାଏ। ତାପରେ ଆଉ ଗୋଟେ କଥା ହେଲା, ଏଠି ଆମର ପ୍ରାୟ ସମସ୍ତେ ଭଲ ଆର୍ଟିଷ୍ଟ ଆଉ ସିନିୟର ଆର୍ଟିଷ୍ଟ ମାନେ ବି ଥିଲେ ଆଉ ଯେଉଁମାନେ ବି ନ୍ୟୁ କମର୍ ଥିଲେ, ସେମାନେ ବି କିଛି ଖରାପ କରୁନଥିଲେ, ବହୁତ ଭଲ ବି ଆକ୍ଟିଂ କରୁଥିଲେ। ତ ସେ ଉପରେ ମତାମତ କ'ଣ ଦେବେ? ସବୁବେଳେ ନୂଆର ଆବଶ୍ୟକତା ଅଛି। ନୂଆ ଦିନେ ପୁରୁଣା ହେବ, ସେମାନେ ଘଷି ମାଜି ହେଇକି ପୁରୁଣା ହେବେ। ତେଣୁ ମତାମତ ନାହିଁ, ସେମାନଙ୍କ ଭବିଷ୍ୟତ ଉଜ୍ଜଳ। ଆଜି ଯେଉଁମାନେ ନୂଆ ଅଛନ୍ତି, କାଲି ସେମାନେ ପୁରୁଣା ହେବେ, ଗୋଟେ ସାଧାରଣ କଥା। ତଥାପି ଡାଇରେକ୍ଟରଙ୍କର କିଛି ଆର୍ଟିଷ୍ଟ ଥାଆନ୍ତି ଯେଉଁମାନଙ୍କୁ ସେ ବହୁତ ଭଲ ପାଆନ୍ତି, ମାନେ ଗୋଟେ ଛାତ୍ର ଭଳିଆ ହଉ କି ନିଜ ଛୁଆ ଭଳିଆ ହଉ, ସେମାନେ ଚାହାନ୍ତି ଯେ ନାଇଁ, ୟାକୁ ଯଦି ମୁଁ ଟିକେ ଗାଇଡ଼ କରିବି, ତାହେଲେ 100% ଗୋଟେ ଭଲ ଆର୍ଟିଷ୍ଟ ହେଇକି ବାହାରିବ। ତ ସେମିତି ତୁମ ଲାଇଫରେ ତ ନିଶ୍ଚିତ ଆସିଥିବେ। ସେମିତି ବହୁତ ମାନେ ଆସିଛନ୍ତି। କଳାକାର। ହଁ, ସେମିତି ବହୁତ ଆସିଛନ୍ତି, ଭଲ ଲାଗିଛି। ଯେଉଁମାନେ ବହୁତ ଆମ୍ବିସିୟସ୍, ଯେଉଁମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଲାଇନରେ ତାଙ୍କ ପ୍ୟାସନ୍ଟାକୁ ପ୍ରଫେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଗାଇଡ଼ କରିବା ଦରକାର। ତେଣୁ ଗାଇଡ଼ଟା ବି ଅଲଗା ପ୍ରକାର କରାଯାଏ। ଟିକେ ରାଗ ରୁଷା ରହିଲେ ସେମାନେ ଠିକ୍ ବାଟକୁ ଆସିବେ। ଆଉ ଯେତେବେଳେ ଆମେମାନେ ସମସ୍ତେ ତୁମ ସହିତ ଏତେ ଫ୍ରେଣ୍ଡ ହେଇକି ଏତେ ତୁମକୁ ଚିଡ଼େଇ ଦଉ, ସେତେବେଳେ ତମର ଫିଲିଙ୍ଗସ୍ କ'ଣ ଆସେ? କିଛି ନାହିଁ, ମୁଁ ପୁରା ଜାଣିଥାଏ। ଚିଡ଼େଇ ଦଉ ଆମେ ତମକୁ। କିଛି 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 ଫିଲିଙ୍ଗସ୍ ଆସେ ନାହିଁ। ମୁଁ ୟା ପୂର୍ବରୁ ବି, ୟା ପରେ ବି ମୁଁ ଜାଣିଛି ଆର୍ଟିଷ୍ଟ ମାନେ ଏମିତି ଟିକେ ନଟଖଟ ରହିବେ। ତାପରେ ଯେଉଁଟାକୁ ସେଇଟା ତାକୁ ଟିକେ ଝେଲିବାକୁ ପଡ଼ିବ। ଶୁଣିଲେ ତ, ଇଏ ହେଉଛନ୍ତି ଆମ ଡାଇରେକ୍ଟର। ପ୍ରତି ମୋମେଣ୍ଟରେ ଆମେ ତାଙ୍କ ସହିତ କୁତୁରୁ କୁତୁରୁ ହେଇକି ଲାଗୁ। ମାନେ ଡାଇରେକ୍ଟର ବୋଲିକି ତାଙ୍କୁ କେହି କହିବେନି। ଯିଏ ଭାବିବ ଇଏ କିଏ, ୟା ସାଙ୍ଗରେ ଏମିତି କ'ଣ ଲାଗୁଛନ୍ତି, କିନ୍ତୁ ସତରେ ଆମେ ଏଠି ପୁରା ଫ୍ରେଣ୍ଡଲି ସମସ୍ତେ ରହୁଥିଲୁ। କିନ୍ତୁ ଯାହା ବେଲେ ଦୁଃଖ ଲାଗୁଛି, ଆମ ଡାଇରେକ୍ଟର ଅଛନ୍ତି, ଆମ ଟେକ୍ନିସିଆନ୍ ଟିମ୍ ଅଛନ୍ତି, ବଟ୍ ଆମେମାନେ କେହି ନାହୁଁ। କିନ୍ତୁ ହଁ, ଆପଣମାନେ ଆମମାନଙ୍କୁ ଯେତିକି ଭଲ ପାଇବା ଦେଉଥିଲେ, ଗୌରୀକୁ ଯେତିକି ଭଲ ପାଇବା ଦେଉଥିଲେ, ତ୍ରିଲୋଚନୀ ଗୌରୀକୁ ବି ସେତିକି ଭଲ ପାଇବା ଦେବେ। ନାଇଁ ନାଇଁ, ଇଏ ଆମର ସବୁବେଳେ ସମସ୍ତଙ୍କ କ୍ୟାରିୟର, ତାପରେ ସବୁ ଜିନିଷ ଗୋଟେ ସର୍କଲ୍ ହେଇକି ବୁଲୁଛି। ଆଜି ଗୋଟେ ଆରମ୍ଭ ହେଇଛି, ଗୋଟେ ଶେଷ ହେଇଛି, ପୁଣି ବୁଲି ବୁଲିକି ସେ ଜାଗାରେ ପହଞ୍ଚି ଆସିବ। ହୁଏତ କାହାଣୀ ପୁଣି ମୋଡ଼ ବଦଳେଇ ପାରେ, ପୁଣି ଫେରିପାରେ ସମସ୍ତେ, ପୁଣି ଆମେ ସମସ୍ତେ ଏକାଠି ହେବା ବୋଲି ଆଶା ଆଉ ବିଶ୍ୱାସ। Thank you. କିଛିଟା ଝଲକ ମିଳିଲା। ତୁମ ତୁଣ୍ଡ ସୁତୁଣ୍ଡ ହଉ। ମାନେ ବେଳେବେଳେ ବନୁ ବି ନିଜେ କହିଛନ୍ତି ଯେ ମୁଁ ଯାହା କୁହେ ସେଇଆ ହୁଏ ତ। ଜିଭରେ କଳା କଳା ହେଇଅଛି। ତେଣୁ ସିଏ ଯାହା କୁହନ୍ତି ସେଇଆ ହୁଏ, ତାହେଲେ ଏଇଆ ବି ହେଇପାରେ। କିନ୍ତୁ ଆପଣମାନଙ୍କର ଭଲ ପାଇବା କେବେ କିଛି ବି ବି କମେନି। ଘଟିପାରେ, କିଛି ବି ଘଟିପାରେ ଏଠି। କାହାଣୀ ପ୍ରତ୍ୟେକ ମୁହୂର୍ତ୍ତରେ ତାର ମୋଡ଼ ବଦଳେଇବ, ଠିକ୍ ପବନର ଗତି ଭଳି। Thank you. ଆମ ଡାଇରେକ୍ଟରଙ୍କ ସହିତ ତ ଆପଣ ସାକ୍ଷାତ ହେଲେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କଲି। ମୁଁ ତାଙ୍କ ବିଷୟରେ ମୋ ବରଠୁ ବହୁତ ଶୁଣିଛି, ତ ଫାର୍ଷ୍ଟ ଟାଇମ୍ ମୁଁ କାମ କଲି। ଆଉ ମୋ ବର ଯାହା କୁହନ୍ତି ବା ମୁଁ ଆଜି ଯାହା ନିଜେ ଦେଖିଲି, ମୁଁ ସେଇଟାକୁ ବେଶୀ ବିଲିଭ୍ କରିବି। ମଣିଷ ହିସାବରେ ଭଲ ମଣିଷଟିଏ, କିନ୍ତୁ ତାଙ୍କର ମୋର ଯେତେବେଳେ ଯୁକ୍ତିତର୍କ ଲାଗେ, କେହି କାହାକୁ ଛାଡ଼ୁନା, ଟକରା ଟକରି ହଉ ପୁରା, କାରଣ ଦିଅର ଭାଉଜ। ଓକେ ବାବା। ବାଏ ବାଏ, ବାଏ ବାଏ ସମସ୍ତଙ୍କୁ ଧନ୍ୟବାଦ।